ଆସନ୍ତୁ ଆମେ ଜାଣିବା ଯେ ପିଆଜ ବିଷୟରେ। ଯେଉଁମାନେ ଦୈନିକ ପିଆଜ ଖାଆନ୍ତି ସେମାନଙ୍କର ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ଜୀବନୀ ଶକ୍ତି ବୃଦ୍ଧି ପାଇଥାଏ। ସେମାନେ ନିରୋଗୀ ଓ ଦୀର୍ଘାୟୁ ହୋଇଥାନ୍ତି। ଦୈନିକ ଅଭ୍ୟାସ କରି ଗୋଟେ ବଡ଼ ପିଆଜ ଖାଇଲେ ସେ ବ୍ୟକ୍ତି ସର୍ବଦା ଅସୁସ୍ଥତା ଓ ରକ୍ତହୀନତାରୁ ଦୂରେଇ ରହିବ। ଭୋଜନର ଘଣ୍ଟାଏ ପରେ ଏକ ଗ୍ଲାସ ଘୋଳ ଦହି ସହିତ ପିଆଜ ରସ ମିଶାଇ ପିଇଲେ ରକ୍ତଚାପ ନିୟନ୍ତ୍ରଣ ରହେ। ପିଆଜକୁ ଚୂନା ଚୂନା କରି କାଟି ମହୁ ସହିତ ଦିନକୁ 3 ଥର ଖାଇଲେ କାଶ, କଫ ଭଲ ହୁଏ। କଞ୍ଚା ପିଆଜକୁ ପୋଡ଼ି ସେଥିରୁ 4 ଚାମଚ ରସ ବାହାର କରି ପିଇଲେ ଭଲ ନିଦ ହେବ। ଦୈନିକ ଅଭ୍ୟାସ କରି ଦହି ପିଆଜ ସାଲାଡ଼ ଖାଇଲେ ମଳକବଚ ପାଖ ପଶେ ନାହିଁ। ପିଆଜ ରସ ସହିତ ମହୁ ମିଶାଇ ମୁଣ୍ଡରେ ଘଷିଲେ ଚନ୍ଦାମୂଳରେ ମୁଣ୍ଡରେ କେଶ ଉଠେ। ସପ୍ତାହକୁ 2 ଥର ମୁଣ୍ଡରେ ପିଆଜ ଘଷିଲେ କେଶ ଉପୁଡ଼ିବା କମିଯିବ। ଖରାଦିନେ ପାଟିରେ ପିଆଜ ଖଣ୍ଡେ ଜାକିଲେ ବା ମୁଣ୍ଡରେ ପିଆଜ ରସ ଟିକିଏ ବୋଳିଦେଲେ ପ୍ରଚଣ୍ଡ ଲୁ, ଅଂଶୁଘାତ ତଥା ମୁଣ୍ଡବିନ୍ଧାରୁ ରକ୍ଷା ମିଳେ। ସିଝା ପିଆଜ ରସ ସହିତ ଗାଈ ଘିଅ ମିଶାଇ ଖାଇଲେ ଦେହ, ହାତ, ଗୋଳାବିନ୍ଧା ଆରାମ ମିଳେ। ପିଆଜ 5 ଗ୍ରାମ, ମହୁଲ ମଞ୍ଜି ଭିତର ଶସ 2 ଗ୍ରାମ ଏବଂ 4ଟି ଗୋଲମରିଚକୁ ଚିକଣ କରି ବାଟି କନାରେ ଛାଣି ରସ ବାହାର କରି ଯେଉଁ ପାଖ ମୁଣ୍ଡ ବିନ୍ଧୁଛି ତାର ବିପରୀତ ପାଖ ନାସାପୁଡ଼ରେ 3 ଟୋପା ଲେଖାଏଁ ଦିନକୁ 2 ଥର ପକାଇଲେ 3 ଦିନରେ ଅଧା କପାଳି ବିନ୍ଧା ଭଲ ହୁଏ।